ଜୟ ଜଗନ୍ନାଥ। ଉତ୍କଳର ମଉଡ଼ମଣି କୋଟି କୈବଲ୍ୟନାଥ ଶ୍ରୀ ଜଗନ୍ନାଥଙ୍କ ଚରଣରେ ଭକ୍ତିପୂତ ପ୍ରଣାମ ଜଣାଇ ଆମେ ଆଜି ଜାଣିବା ଶ୍ରୀ ଜଗନ୍ନାଥଙ୍କ ଜନ୍ମବେଦୀ ବିଷୟରେ। ସେ ଦୀନବାନ୍ଧବ, ଭକତର ବନ୍ଧୁ। ତାଙ୍କୁ ପାଇବାକୁ ହେଲେ ପୂର୍ଣ୍ଣ ସମର୍ପଣର ଆବଶ୍ୟକ ହୋଇଥାଏ। ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ମହାପ୍ରଭୁ ଶ୍ରୀମନ୍ଦିର ଛାଡ଼ି ଭକ୍ତଜନଙ୍କ ଗହଳି ଭିତରେ ଛେଚା କୋଚା ଖାଇ ଧାଇଁ ଆସନ୍ତି ଗୁଣ୍ଡିଚା ବାଡ଼ିକୁ। ଜନ୍ମଭୂମି ପ୍ରତି ଅହେତୁକ ଅନୁକମ୍ପା ଆଉ ମହାନ ଦେଖାଇବାର ବାର୍ତ୍ତା ଦିଅନ୍ତି ସ୍ୱୟଂ ମହାବାହୁ। ଯେତେବେଳେ ଶ୍ରୀକୃଷ୍ଣଙ୍କର ଅର୍ଦ୍ଧଦଗ୍ଧ ପିଣ୍ଡ ଦାରୁ ରୂପରେ ଆସି ବାଙ୍କି ମୁହାଣରେ ପହଞ୍ଚେ, ସେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ଦାରୁରେ ବିଷ୍ଣୁଙ୍କ ପ୍ରତିମା ନିର୍ମାଣ କରିବା ପାଇଁ ଯୋଜନା କରନ୍ତି ଏବଂ ଖବର ପାଇ ଚାରିଆଡ଼ୁ ବିଭିନ୍ନ କାରିଗରମାନେ ଆସି ମୂର୍ତ୍ତି ଗଢ଼ିବା ଆରମ୍ଭ କରନ୍ତେ, ଦାରୁରେ ସେମାନଙ୍କର ହତିଆର ବାଜି ହତିଆର ଗୁଡ଼ିକ ମୁଣ୍ଡା ହୋଇଗଲା। ଏହାପରେ ବିଭିନ୍ନ ଆଡ଼ୁ ଆସିଥିବା ବଢ଼େଇମାନେ ପ୍ରତିମା ଗଢ଼ିବାରେ ଅସମର୍ଥ ଦେଖି ରାଜା ଇନ୍ଦ୍ରଦ୍ୟୁମ୍ନ ଚିନ୍ତାରେ ମ୍ରିୟମାଣ। ଏହା ଭିତରେ ହଠାତ୍ ଦିନେ ରାଜସଭା ଚାଲୁଥିଲା ବେଳେ ଚର୍ମ ଧୁଡ଼ୁ ଧୁଡ଼ୁ ହୋଇଯାଇଥିବା ଜଣେ ବୁଢ଼ା ବଢ଼େଇ ଆସି ସେଠାରେ ପହଞ୍ଚିଥିଲେ ଏବଂ ଶରୀର ଅବଶ୍ୟ ସତ୍ତ୍ୱେ ମୂର୍ତ୍ତି ଗଢ଼ିବା ପାଇଁ ତାଙ୍କ ମନରେ ଥିବା ଦୃଢ଼ତା ଦେଖି ରାଜା ଆଶ୍ଚର୍ଯ୍ୟ ହୋଇ ତାଙ୍କୁ ମୂର୍ତ୍ତି ଗଢ଼ିବାକୁ ଅନୁମତି ଦେଇଥିଲେ। ଏବଂ ବଢ଼େଇଙ୍କର ସର୍ତ୍ତ ଥିଲା ଯେ ତାଙ୍କୁ ମୂର୍ତ୍ତି ଗଢ଼ିବାକୁ 21 ଦିନ ସମୟ ଲାଗିବ ଏବଂ ଏହା ମଧ୍ୟରେ କେହି ମନ୍ଦିରର ଦ୍ୱାର ଖୋଲିବେ ନାହିଁ କିମ୍ବା ମୂର୍ତ୍ତି ଗଠନର ଶବ୍ଦ ମଧ୍ୟ ଶୁଣିବେ ନାହିଁ। ଠିକ୍ 21 ଦିନ ପରେ ମନ୍ଦିର ଖୋଲାଯିବ। ବୃଦ୍ଧଙ୍କର ଏ ସର୍ତ୍ତରେ ରାଜା ରାଜି ହୋଇଥିଲେ। ହେଲେ 15 ଦିନ ପରେ ଯେତେବେଳେ ମୂର୍ତ୍ତି ଗଢ଼ା କାର୍ଯ୍ୟ ଶୁଣାଗଲା ନାହିଁ, ସେତେବେଳେ ରାଣୀ ଗୁଣ୍ଡିଚାଙ୍କ ମନକୁ ପାପ ଛୁଇଁଲା କି କାଳେ ସେ ବୁଢ଼ା ବଢ଼େଇଙ୍କର କିଛି ହୋଇଗଲା କି। ତେଣୁ ସେ ରାଜାଙ୍କୁ ମନ୍ଦିରର କବାଟ ଖୋଲିବାକୁ ଅନୁରୋଧ କଲେ ଏବଂ କବାଟ ଖୋଲି ରାଜା ଦେଖନ୍ତି ତ ମନ୍ଦିର ଅନ୍ଧକାରମୟ ଏବଂ ଗର୍ଭଗୃହରେ ଅଧାଗଢ଼ା ତିନି ମୂର୍ତ୍ତି, ବୁଢ଼ା ବଢ଼େଇ ବି ନାହାନ୍ତି। ରାଜା ଏହା ଦେଖି ନିଜର ସତ୍ୟଭଗ୍ନ ହୋଇଥିବାରୁ ଅନୁତପ୍ତ କରି ପୁଣି ଥରେ କବାଟକୁ ଆଡ଼େଇ ଆଣନ୍ତେ ଶୂନ୍ୟବାଣୀ ହେଲା, "ହେ ରାଜନ, ମୁଁ ନିଜ ଇଚ୍ଛା ଅନୁସାରେ ଏମିତି ହୋଇଛି। ତୁମେ ମୋତେ ମନ୍ଦିରରେ ସ୍ଥାପନା କରି ପୂଜାର୍ଚ୍ଚନା କର।" ନାରଦଙ୍କ ପରାମର୍ଶ ଅନୁସାରେ ବ୍ରହ୍ମାଙ୍କୁ ଡାକି ମନ୍ଦିର ପ୍ରତିଷ୍ଠା କରି ମହାପ୍ରଭୁଙ୍କୁ ରାଜା ଇନ୍ଦ୍ରଦ୍ୟୁମ୍ନ ପ୍ରତିଷ୍ଠିତ କରାଇଥିଲେ। ଏହି ସମୟରେ ରାଣୀ ଗୁଣ୍ଡିଚା ମହାପ୍ରଭୁଙ୍କୁ ତାଙ୍କର ଇଚ୍ଛା ଜଣାଇଥିଲେ କି, "ହେ ପ୍ରଭୁ, ମୋ ପାଇଁ ତୁମେ ବର୍ଷକୁ ଥରେ ନବଦିନାତ୍ମକ ଯାତ୍ରାରେ ଜନ୍ମବେଦୀକୁ ଆସି ସେହି ସ୍ଥାନ ମଣ୍ଡନ କରିବ ଏବଂ ସମସ୍ତ ଭକ୍ତମାନଙ୍କ ସହିତ ଆସି ଆପଣଙ୍କର ଜଗନ୍ନାଥ ନାମକୁ ସାର୍ଥକ କରିବ।" ସେଠି ମହାପ୍ରଭୁ କହିଥିଲେ, "ମାତା, ଆପଣଙ୍କ ପାଇଁ ମୋର ଅଦେୟ ବୋଲି କିଛି ନାହିଁ। ଆଉ ଆପଣଙ୍କ ଇଚ୍ଛା ଅନୁସାରେ ମୁଁ ବର୍ଷକୁ ଥରେ ଏହି ମନ୍ଦିରକୁ ଆସିବି ଆଉ ଭକ୍ତମାନଙ୍କୁ କୋଳାଗ୍ରତ କରି ସେମାନଙ୍କର ଭକ୍ତି ଭାବରେ ବୁଡ଼ିଯିବି। ସେ ଯାତ୍ରାଟି ଆପଣଙ୍କ ନାମରେ ନାମିତ ହେବ।" ମାତାଙ୍କ କଥା ରକ୍ଷା କରି ସେବେଠାରୁ ମହାପ୍ରଭୁ ପ୍ରତ୍ୟେକ ବର୍ଷ ଗୁଣ୍ଡିଚା ଯାତ୍ରାରେ ଏହି ମନ୍ଦିରକୁ ଆସିଥାନ୍ତି। ସ୍କନ୍ଦ ପୁରାଣର ଉତ୍କଳଖଣ୍ଡ ପୁରୁଷୋତ୍ତମ ମାହାତ୍ମ୍ୟ ଅନୁସାରେ ଶ୍ରୀ ଜଗନ୍ନାଥଙ୍କର ଦାରୁ ବିଗ୍ରହ ଚକ୍ରତୀର୍ଥଠାରୁ ଆସିବା ପରେ ଯେଉଁଠାରେ ରଖାଯାଇ ବିଗ୍ରହ ନିର୍ମାଣ କରାଯାଏ, ତାହା ଗୁଣ୍ଡିଚା ଘର ବା ମଣ୍ଡପ। ଗୁଣ୍ଡିଚା ମଣ୍ଡପ ହିଁ ମହାବେଦୀ, ଜନକପୁରୀ, ଆଡ଼ପ ମଣ୍ଡପ, ଯଜ୍ଞ ମଣ୍ଡପ ତଥା ନୃସିଂହ କ୍ଷେତ୍ର। ଆଉ ଶ୍ରୀ ଜଗନ୍ନାଥ ଯଜ୍ଞ ନୃସିଂହ ବିଗ୍ରହରୁ ଯଜ୍ଞନାଥ ଜଗନ୍ନାଥକୁ ରୂପାନ୍ତରିତ ହୋଇଥିବାରୁ ଶ୍ରୀକ୍ଷେତ୍ରରୁ ପ୍ରତିବର୍ଷ ତାଙ୍କର ଜନକପୁରୀ ବା ଯଜ୍ଞପୁରୀ ଗୁଣ୍ଡିଚା ଘରକୁ ଯାତ୍ରା କରନ୍ତି। ଗୁଣ୍ଡିଚା ମଣ୍ଡପଠାରେ ଇନ୍ଦ୍ରଦ୍ୟୁମ୍ନ ବେଦୀ ନିର୍ମାଣ କରି ଅଶ୍ୱମେଧ ଯଜ୍ଞ କରିଥିବାରୁ ଏହାକୁ ଯଜ୍ଞବେଦୀ ବା ମହାବେଦୀ ବୋଲି କୁହାଯାଏ। ଏହିଠାରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ପ୍ରତିମା ନିର୍ମାଣ କରାଯାଇଥିବାରୁ ଏହାକୁ ଦାରୁବ୍ରହ୍ମଙ୍କର ଜନ୍ମସ୍ଥାନ ଜନକପୁରୀ ବା ଜଳକାପୁରୀ ବୋଲି କୁହାଯାଏ। ପୁଣି ମଧ୍ୟ ଏହି ସ୍ଥାନରେ ରାଜା ଇନ୍ଦ୍ରଦ୍ୟୁମ୍ନ ଆଦି ନୃସିଂହ ପ୍ରତିଷ୍ଠା କରି ଯଜ୍ଞ କରିଥିଲେ ବୋଲି ଏହାର ପ୍ରମାଣ ସ୍ୱରୂପ ଏହାର ଦକ୍ଷିଣରେ ନୃସିଂହ ମନ୍ଦିର ରହିଅଛି। ତେଣୁ ଏହାକୁ ନୃସିଂହ କ୍ଷେତ୍ର ମଧ୍ୟ କୁହାଯାଏ। ଶ୍ରୀ ଗୁଣ୍ଡିଚା ମୁଖ୍ୟ ମନ୍ଦିରର ଉଚ୍ଚତା ହେଉଛି 75 ଫୁଟ। ଏଥିସହିତ ଜଗମୋହନ, ନାଟ ମନ୍ଦିର ଏବଂ ଭୋଗମଣ୍ଡପ ସଂଯୁକ୍ତ ହୋଇଛି। କାଳିଆ ଏଠାରେ ଲକ୍ଷ୍ମୀଙ୍କୁ ଆଡ଼ କରି ରାସଲୀଳା ସମ୍ପାଦନ କରୁଥିବାରୁ ଏହାର ନାମ ହେଉଛି ଆଡ଼ପ ମଣ୍ଡପ। ମନ୍ଦିର ଚତୁଃପାର୍ଶ୍ୱରେ ରହିଛି କୂର୍ମ ବେଢ଼ା। ସମଗ୍ର ଗୁଣ୍ଡିଚା ଘର ବେଢ଼ାର ଲମ୍ବ ହେଉଛି 430 ଫୁଟ ଏବଂ ପ୍ରସ୍ଥ ହେଉଛି 320 ଫୁଟ। ଦକ୍ଷିଣ ଦିଗକୁ ଛାଡ଼ି ଅନ୍ୟ ତିନି ଦିଗରେ ରହିଛି ତିନୋଟି ଦ୍ୱାର। ଚାରିପଟେ ରହିଥିବା ପ୍ରାଚୀରର ଉଚ୍ଚତା 20 ଫୁଟ 5 ଇଞ୍ଚ। ମନ୍ଦିର ପ୍ରବେଶ ଦ୍ୱାରର ଉପରି ଭାଗରେ ନବଗ୍ରହ ବିରାଜମାନ କରିଛନ୍ତି। ଏହି ଦ୍ୱାର ଦେଇ ଶ୍ରୀଜୀଉମାନେ ଗୋଟି ପହଣ୍ଡିରେ ରଥରୁ ଆଡ଼ପ ମଣ୍ଡପକୁ ପ୍ରବେଶ କରିଥାନ୍ତି। ଦ୍ୱାର ଦେଶରେ ଶୋଭା ପାଉଛନ୍ତି ଦୁଇଟି ସିଂହ ମୂର୍ତ୍ତି ଏବଂ ଏହାର ଦୁଇ ପାର୍ଶ୍ୱରେ ଦୁଇଟି ସ୍ତମ୍ଭ ରହିଛି, ଯାହା ହେଉଛି ବ୍ରହ୍ମା ଏବଂ ଇନ୍ଦ୍ରଙ୍କର। ନନ୍ଦିଘୋଷ ରଥରେ ଯେମିତି ଯୋଡ଼ ହସ୍ତରେ ଅଛନ୍ତି ବ୍ରହ୍ମା ଏବଂ ଇନ୍ଦ୍ର, ଠିକ୍ ସେମିତି ଏଠାରେ ବି ବ୍ରହ୍ମା ଏବଂ ଦେବରାଜ ଇନ୍ଦ୍ର ଅଛନ୍ତି। ସିଂହଦ୍ୱାରର ପୂର୍ବ ପଟକୁ ଅନ୍ୟ ଦୁଇଟି ଦ୍ୱାର ରହିଛି। ଏହାକୁ ଅନ୍ୟ ଏକ ଦ୍ୱାର ରହିଛି, ଏହାକୁ ନାକଚଣା ଦ୍ୱାର କୁହାଯାଏ, ଯାହାକି ଶ୍ରୀଜୀଉଙ୍କର ବାହୁଡ଼ା ଦ୍ୱାର। ପ୍ରଭୁ ଜନ୍ମବେଦୀକୁ ଆସିଲା ପରେ ଯେବେ ହେରା ପଞ୍ଚମୀରେ ମହାଲକ୍ଷ୍ମୀ କୋପ କରି ଆସିଥାନ୍ତି, ସେତେବେଳେ ମହାଲକ୍ଷ୍ମୀଙ୍କର ନାକଚଣା ଏଠାରେ ଖସି ପଡ଼ିଥିବାରୁ ଏହାକୁ ନାକଚଣା ଦ୍ୱାର କୁହାଯାଏ। ଅନ୍ୟ କେତେକଙ୍କର ମତରେ ରାଜା କପିଳେଶ୍ୱର ତାଙ୍କର ପତ୍ନୀଙ୍କର ନାସା ଅଳଙ୍କାର ବିନିମୟରେ ଏହି ଦ୍ୱାର ନିର୍ମାଣ କରିଥିବାରୁ ଏହାର ନାମ ନାକଚଣା ଦ୍ୱାର ରଖାଯାଇଛି। ଆଜି ପାଇଁ ଏ ବିଷୟଟିକୁ ଏଇଠି ରଖୁଛୁ। ବିଷୟଟି ଭଲ ଲାଗିଥିଲେ ନିଶ୍ଚୟ ସେୟାର, ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ କରିଦେବେ। ଜୟ ଜଗନ୍ନାଥ।